ମିଳିବ ନାହିଁ ଏହିମାନଙ୍କୁ ପିଏମ୍ କିଷାନ 19ତମ କିସ୍ତି ଟଙ୍କା। ତ ଅପଡେଟ୍ଟି କ'ଣ ରହିଛି ଫ୍ରେଣ୍ଡସ୍, ଆସନ୍ତୁ ଆମେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୋର ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି କରି ଭିଡ଼ିଓକୁ ଆରମ୍ଭ କରି ଦେବା। ଏହିମାନେ ପାଇବେନି ପିଏମ୍ କିଷାନ 19ତମ କିସ୍ତି ଟଙ୍କା। ଯେମିତିକି ଆପଣମାନେ ଜାଣିଛନ୍ତି କି କାଲି ଫେବୃଆରୀ 24 ତାରିଖ ଦିନ ପିଏମ୍ କିଷାନ 19ତମ କିସ୍ତି ଟଙ୍କାଟି ପଡ଼ିବାକୁ ଯାଉଛି ଏବଂ ଏହିମାନେ ପାଇବେ ନାହିଁ ପିଏମ୍ କିଷାନ 19ତମ କିସ୍ତି ଟଙ୍କା, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ପିଏମ୍ କିଷାନ ଇ କେୱାଇସି କରିନାହାନ୍ତି ଏବଂ ଲ୍ୟାଣ୍ଡ ସିଡ଼ିଂ, ଆପଣ ଯେଉଁଟାକି ଆମେ କହୁ, ଆପଣ ଯେଉଁ କୃଷକ ଓଡ଼ିଶାରେ ଯେଉଁ କରନ୍ତି ଲ୍ୟାଣ୍ଡ ସିଡ଼ିଂ, ସେଇଟା ମଧ୍ୟ ଯେଉଁମାନେ କରିନାହାନ୍ତି, ସେହିମାନଙ୍କ ଆକାଉଣ୍ଟକୁ ଯିବ ନାହିଁ ପିଏମ୍ କିଷାନର 19ତମ କିସ୍ତି ଟଙ୍କା ବୋଲି ସୂଚନା ମିଳିଅଛି। ଯଦି ଆପଣଙ୍କ ଟଙ୍କା ଆଗରୁ ପେଣ୍ଡିଂ ଅଛି ଏବଂ ଆପଣ ଇ କେୱାଇସି ଏବଂ ଲ୍ୟାଣ୍ଡ ସିଡ଼ିଂଟି କରିନାହାନ୍ତି, ତେବେ ଆପଣ ପାଇବେ ନାହିଁ ଏହାର 19ତମ କିସ୍ତି ଟଙ୍କା। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହେଇଥିଲେ ମଧ୍ୟ ଆପଣ ଏସବୁ ଯଦି କରିନଥିବେ, ତେବେ ଆପଣ ପାଇବେନି ପିଏମ୍ କିଷାନ 19ତମ କିସ୍ତି ଟଙ୍କା। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଲି ହେଉଛି ଫେବୃଆରୀ 24 ତାରିଖ ଦିନ ଏବଂ ଦିନ 12ଟା ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ ପିଏମ୍ କିଷାନ 19ତମ କିସ୍ତି ଟଙ୍କା। ଯେଉଁମାନଙ୍କ ଖାତା ସବୁ ଠିକ୍ ଅଛି, ସେହିମାନଙ୍କ ଆକାଉଣ୍ଟକୁ ଆସିବ ଏହି ଟଙ୍କା। କାଲି ଦିନ 12ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ, ସରି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ଞା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିବେ ଏବଂ ଏହି ଟଙ୍କାଟି ବିହାରଠାରୁ ଆରମ୍ଭ ହେବ ଟଙ୍କା ଟ୍ରାନ୍ସଫର୍ କରିବା ପ୍ରକ୍ରିୟାଟି। ତେବେ ଆପଣମାନେ ଦିନ 1ଟା ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେହିମାନଙ୍କ ଆକାଉଣ୍ଟକୁ ଯିବ ନାହିଁ ଟଙ୍କା ବୋଲି ମଧ୍ୟ ସୂଚନା ମିଳିଅଛି। ଯଦି ଆପଣ ପିଏମ୍ କିଷାନ ଇ କେୱାଇସି ଟଙ୍କାଟି ପାଉଥିଲେ ଏବଂ ବନ୍ଦ ହୋଇଯାଇଛି, ଆପଣ ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ ବୋଲି କୁହାଯାଇଛି। ଯଦି ଆପଣ ଇ କେୱାଇସି ଏବଂ ଲ୍ୟାଣ୍ଡ ସିଡ଼ିଂଟି ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ କରିଛନ୍ତି, ତେବେ ହିଁ ଆପଣଙ୍କ ଆକାଉଣ୍ଟକୁ ଆସିବ ଟଙ୍କା ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଯେଉଁମାନଙ୍କ ଆକାଉଣ୍ଟକୁ ଆସିବ ଏବଂ କେତେ ଜଣଙ୍କ ପେଣ୍ଡିଂ ରହିବ ବୋଲି ମଧ୍ୟ ସୂଚନା ମିଳିଅଛି। ସେ ମଧ୍ୟରୁ ଅନେକ ମୃତଜନକ ବ୍ୟକ୍ତି ମଧ୍ୟ ରହିଛନ୍ତି, ସେମାନଙ୍କୁ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା ବୋଲି ମଧ୍ୟ ସୂଚନା ଦିଆଯାଇଛି। ଯଦି ଆପଣ ମଧ୍ୟ ଜଣେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତେବେ ଆପଣଙ୍କ କାଲି 24 ତାରିଖ, ଫେବୃଆରୀ 24 ତାରିଖ କାଲି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ବୋଲି ସୂଚନା ମିଳିଅଛି। ତ ଏହା ଥିଲା ଫ୍ରେଣ୍ଡସ୍, ଆଜିର କିଛି ନ୍ୟୁ ଅପଡ଼େଟ୍। ଧନ୍ୟବାଦ।